ରାଜଧାନୀରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟିଛି। ଦୁଇ ଗୁରୁତରଙ୍କୁ ଏସ୍ସିବି ପଠାଯାଇଛି ନେଇ ଏନେଇ ସୂଚନା ଆସିଛି। ତେବେ ବିସ୍ଫୋରଣ ମାତ୍ରା ଏତେ ତୀବ୍ର ମାତ୍ରାରେ ବୃଦ୍ଧି କରିଥିଲା ଯେ ତାହା କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିଥିଲା। ଭୟଙ୍କର ଶବ୍ଦ ହୋଇ ଏହା ସ୍ଥାନାନ୍ତର ଅଂଶଦର୍ଶୀମାନ କରିଦେଇଥିଲା। ତେବେ ଘଟଣାସ୍ଥଳକୁ ସିଲ୍ କରି ରଖିଛି commissioner police. Indian oil petrol pump ଟାଙ୍କିରେ ନିଆଁ ଲାଗି ପରେ ଜୋରଦାର ବିସ୍ଫୋରଣ ଘଟିଛି। ନିଆଁ ଲାଗିବା ପରେ ପ୍ରଚଣ୍ଡ ଶବ୍ଦ କରି ଆକାଶକୁ ଉଠି ଯାଇଥିଲା ଟାଙ୍କି। ଏଥିରେ ତେଲ ଟାଙ୍କି ତଥା ଏହା ପାଖାପାଖି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ବୋଲି ସୂଚନା ମିଳିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ପ୍ରାୟ 5 କିଲୋମିଟର ଦୂରରୁ ଆକାଶକୁ ନିଆଁ ଉଠି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ନିଆଁ କେମିତି ଲାଗିଲା ଜଣାନାହିଁ, କିନ୍ତୁ ହଠାତ୍ ଜୋରଦାର ବିସ୍ଫୋରଣରେ ଥରି ଉଠିଥିଲା ସାରା ଅଞ୍ଚଳ। ପ୍ରାୟ 3 କିଲୋମିଟର ଦୂର ଯାଏଁ ଏହି ବିସ୍ଫୋରଣ ସୂଚନା ମିଳିଛି। ଏହା ସ୍ଥଳେ ନିଜେ ପୋଲିସ କମିଶନର ଉପସ୍ଥିତ ଅଛନ୍ତି। ଏହା ମଧ୍ୟ ରାଜଭବନ ପାଚେରୀଠାରୁ ମାତ୍ର କେଇ ଫୁଟ ଦୂରରେ ଥିବା ଏହି ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଭୟର ବାତାବରଣ ସୃଷ୍ଟି ଓ କାହିଁକି ଓ କିପରି ଭାବେ ଏହି ଅଗ୍ନିକାଣ୍ଡ ଘଟିଥିଲା, ପେଟ୍ରୋଲ ପମ୍ପରେ ଗଚ୍ଛିତ ଡିଜେଲ ଓ ପେଟ୍ରୋଲ ସହ ଗ୍ୟାସର ସ୍ଥିତି, ନିରାପତ୍ତା ବ୍ୟବସ୍ଥା ଆଦି ନେଇ ଯାଞ୍ଚ କରାଯାଇଛି। ପେଟ୍ରୋଲ ପମ୍ପକୁ ସାଧାରଣ ଲୋକଙ୍କୁ ନ ଯିବା ବାରଣ କରାଯାଇଛି। ରାସ୍ତାରେ କଡ଼ା ପୋଲିସ ବ୍ୟବସ୍ଥା ଜାରି ରହିଛି। ତେବେ ରାଜଧାନୀର ଅଧିକ ଗୁରୁତ୍ୱପୂର୍ଣ୍ଣ ତଥା ଏକ ସୁରକ୍ଷିତ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପ କିପରି ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ଚିନ୍ତାର ବିଷୟ ହୋଇପଡ଼ିଛି ସମସ୍ତଙ୍କ ପାଇଁ। ଭୁବନେଶ୍ୱର ପୋଲିସ ବାର୍ତ୍ତା ଦେଇଛନ୍ତି ଯେ ଟାଙ୍କି ଖାଲି କରାଯାଇଥିବା ପ୍ରାଥମିକତା ନିଆଁ ଲାଗିବା ଟାଙ୍କିରେ ଆଉ ଏକ ଗ୍ୟାସ ରହିଥିବାର ଆଶଙ୍କା ରହିଛି। ତେବେ ଏହାର ଅଗ୍ନିଶମ ବିଭାଗ ଯାଞ୍ଚ କରୁଛି। ଅନ୍ୟ ଟାଙ୍କିରୁ ପେଟ୍ରୋଲ ଓ ଡିଜେଲ ଖାଲି ହେବାକୁ ନିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଏବେ ସୁଦ୍ଧା ଆଠ ଜଣରୁ ଅଧିକ ରୋଗୀ ଭର୍ତ୍ତି ହୋଇଥିବା ବେଳେ ଦୁଇ ଜଣ ରୋଗୀ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦେଖାଯାଇଛି ଯେ ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ଏହି ଅଗ୍ନିକାଣ୍ଡ ଘଟିଛି, ସେଠାରେ ମୋଟ ତିନୋଟି ଟାଙ୍କି ରହିଛି। ତେବେ ଯେଉଁ ଟାଙ୍କିରେ ଏହି ବିସ୍ଫୋରଣ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ଭୁବନେଶ୍ୱର ଡିସିପି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଦୁର୍ଘଟଣା ଘଟିବା ସମୟରେ ଟାଙ୍କିର ପ୍ରାୟ 50ରୁ ଅଧିକ ଲୋକ ରହିଥିବା ବେଳେ ବିସ୍ଫୋରଣରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ବଟନ୍ ଦବାଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।